ଟୁନିର ମା ଟୁନିକୁ ଡାକିକି କହିଲେ, ଦେଖ ଟୁନି, ମୁଁ ତତେ ଆଉ ଘରେ ବସି ଖାଇବାକୁ ଦେଇପାରିବିନି। ଯଦି ତୋର ଇଚ୍ଛା ହେଉଛି ବଞ୍ଚିବାକୁ, ଯା ବଣରୁ କିଛି ଫଳ ଆଣି ଖାଇବୁ। ବଣରେ ଝରଣା ବି ଅଛି, କିଛି ଫଳ ଆଣି ଖାଇଦେବୁ ଆଉ ପାଣି ପିଇବୁ, ସେଥିରେ ତୋ ପେଟ ପୁରିଯିବ ଆଉ। କାଇଁ, ମୁଁ କମେ ବାହାରେ ବୁଲି ଖାଇବ? ତମେ କଣ ଇନକମ୍ କରୁଛ କି? ବାପା ତ ବିଦେଶରେ ରହି କାମ କରି ଘରକୁ ପଇସା ଦେଉଛନ୍ତି, ତାହେଲେ ତମେ ମୋତେ କଣ ପାଇଁ ବାହାରେ ବୁଲି ଖାଇବାକୁ କହୁଛ? ଯଦି କହୁଛ ତାହେଲେ ମୁଁ ଯାଉଛି, ବାହାରେ ଖାଇବି ଆଉ ରହିବି ଆଉ। ବାପା ଆସିଲେ ତମ କଥା ବୁଝିବେ। ଯା ଆଲୋ ଝିଅ ଯା, ଶୀଘ୍ର ବଣକୁ ଯା। ତତେ ବଣର ସେଇ ପାଚିଲା ଫଳ ଗୁଡ଼ିକ ଅପେକ୍ଷା କରିଥିବେ ତ, ମନ ଖୁସିରେ ଫଳ ଖାଇବୁ, ଯେମିତି ବାଘ ହାବୁଡ଼ରେ ନ ପଡ଼ିବୁ। ତା ପରଦିନ ସକାଳୁ ଟୁନି ଜଙ୍ଗଲକୁ ବାହାରିଲା। ଦିନ ସାରା ଜଙ୍ଗଲରେ ଫଳମୂଳ ଖାଏ ଓ ସନ୍ଧ୍ୟା ହେଲେ ଘରକୁ ଫେରେ। ଦିନେ ଟୁନିର ମା ଟୁନିକୁ ଦେଖି ଭାବିଲେ, ଆରେ ୟାକୁ ତ ବାଘ ଖାଇବା ଦୂରର କଥା, ଏ ତ ଆଗ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛି। ସେଇଦିନଠାରୁ ସେ ଟୁନିକୁ ଡାକିକି କହିଲେ, ଟୁନି, ତୁ ଆଉ ଜଙ୍ଗଲକୁ ଯିବା ଦରକାର ନାହିଁ, ମୁଁ ତତେ ଆଣିକି ଫଳ ଦେବି, ତୁ ଖାଇବୁ। ଏହା ଶୁଣି ଟୁନି ବହୁତ ଖୁସି ହୋଇ କହିଲା, ଯାହା ହଉ ମା, ଭଲ କଥା, ତମ ହାତରୁ ଖାଇଲେ ମୋ ମନ ଭାରି ଖୁସି ହୁଏ। ଟୁନିର ମା ଜଙ୍ଗଲରେ ଗୋଟେ ଆମ୍ବ ଗଛରୁ ଆମ୍ବ ଆଣିଲା ବେଳେ ଡାଳଟି ଜୋରରେ ନଇଁ ଆସିଲା ଓ ଟୁନିର ମା ମୁଣ୍ଡରେ ପଡ଼ିଗଲା। ତା ମଥାରୁ ଝଲକାଏ ରକ୍ତ ବାହାରି ଆସିଲା। ଦେଖୁ ଦେଖୁ ସେ ସେଇଠାରେ ହିଁ ଟଳି ପଡ଼ିଲା। ଦୁଷ୍ଟ ଟୁନିର ମା ଆମ୍ବ ଗଛ ତଳେ ଜୀବନ ଗଲା।